कर खाइबु ना जा पानी आन जा एथरे जा से पाइप रु पानी आनिबु एथरे हां पुणी सियाड़े को जाऊ छु यार पानी आनिबी ए जा किचन रूम रे रोसई घर सॉरी जाइछ तू धरलु फोन दे मु करूछ ये जो फूल भी अच्छी नहीं आइला सही हम कि नहीं किए जाने देख एथरे कोड होबो हब बे हेलो एई जरोनी हम एइठ बा होबो एठू कोठू एठू आनले हो जे कौन आनिबो कौन आनिया ए गैस छड़ची हेला देखलु आंटी देख आमे कलु हाँ ताकू दे देलु आमे एटा करछु देख केते बड़ा हबो देखलु हो नीलो धीरे करो तुमको ये तंदरा लेलानी केते बड़ो है सेमते धरनी खेमती धरी सेमते धर आज भाई आड़े जा देखो देखबे ना देखो छेच देब धरिए चिकू कौन तो मोबाइल गोरा देखा मोबाइल गोरा देखा जाऊ तो सतरे गोरा सतरे गोरा सतरे सिपू चिकू को मोबाइल गोरा देखा तू मोबाइल गोरा देखा चिकू फाटी जाए सर मुझे कहले आस छुरी आनी काटिदबा कुछ ना ये बड़ हम तो चिकू कौन तू माड़ खाइन तो भाई ठार शिव बाड़ेलु चिकू को बाड़ेलु देसे गिनाटा मत नष्ट हो बाड़ा
ମୁଁ ଛାଡ଼ିବି ବା ଦେଖିବେ ସମସ୍ତେ କେଉଁ ଭଳିଆ ତୁ ମାଡ଼ ଖାଉଛୁ ହେ ଢାଳିବ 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 ଦେ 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 ରାକ୍ଷସ ପିଲା ଚୁଚୁନ୍ଦ୍ରା ଭଳିଆ କହୁଛୁ ଚିକୁ ଚୁପ ଢେଇଲୁ ଫାଟିଗଲା ନା ଏଇଠି ଫାଟି ଦିଅ ମୁଁ କରିବି ଦେଖିବ ଚିକୁ ଚୁଚୁନ୍ଦ୍ରା ଭଳିଆ କହୁଛୁ ତୁ ତ ମାଡ଼ ଖାଇନି ବହୁତ ଦିନ ଏଇ ଦେଖିଲୁ ସବୁ ଢାଲି ଦେଲା ରାକ୍ଷସ ଛୁଆ ବାଡ଼େଇ ବି ଦେଖିବୁ ନା କହି ଦେଖୁ ତାଙ୍କ ଆଣ୍ଟିକୁ ତୁ ଆଣିବୁ ବୋଲି କହୁଥିଲୁ ତାଙ୍କ ଗଛ କାଟିକି ଭାଇ କ'ଣ କହୁଥିଲୁ ଏବେ ଯୋଉ କହୁଥିଲୁ କ'ଣ କହିକି ହସୁଥିଲୁ ଆମେ ତମ ମୁଣ୍ଡ ବେଶୀ ଗରମ ଟିକେ ଟିକେ ରାଗ ଏଇଟା ଆସେ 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 ଯିବା ଆସେ ଦେଖ ଚା ଚା ଚାଲେ ଜଲ୍ଦି ଚା ତୋ ମାମା ଥିବ ତୋତେ ବାଡ଼େଇବ କେଉଁ ଭଳିଆ ଦେଖିବୁ ସେଇଠି ଚାଲ ମୁଁ ଯିବି ସୁଶୀଲ ଅଙ୍କଲଙ୍କ ଘରୁ ନୁହଁ ତାଙ୍କ ଷ୍ଟାଣ୍ଡ ନେଇକି ଆସିବା ଆସେ ଆସେ এটা সরিଯିବ ଏଇନା ଫୁଙ୍କିଲେ ଏମିତି ସରିଗଲେ କ'ଣ ହବ କରିବି ଆଉ ନାହିଁ ଚାଲେ ଜଲ୍ଦି ଚା କରିବି କେମିତି କର ଆଉ କରିବା ଖାଇଦେଲା ଗିନଟାକୁ ଖାଇଦେ ରାକ୍ଷସ ଆସେ ମୁଁ ଆଣିକି ତା ଆଣ୍ଟିଙ୍କ ଠାରୁ ମାଗିକି ପାପାଲି ଶୋଇପଡ଼ିଲାଣି ଶୋଇପଡ଼ିଲାଣି এইটা দৌড়িয়া হচ্ছে ଆସେ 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 ସବୁ ସରେଇଦେଲି ନା ସବୁ ସରେଇଦେ ଏବେ ଆସିକି ଟାଇମ୍ ହେଇଛି 12:45 ତ ମୁଁ ଏବେ ଖାଇବା ପାଇଁ ବାଢ଼ି ଆଣିଛି ଆଜି ଆପଣଙ୍କୁ ମୁଁ ଗୋଟେ ନୂଆ ଜିନିଷ ଦେଖେଇବି ଆପଣ କମେଣ୍ଟରେ ତା ନାଁ କହିବେ ସେଇଟା କ'ଣ ଦେଖନ୍ତୁ ଏଇ ଜିନିଷର ନାଁ କ'ଣ ମୋତେ କହିବେ ମୁଁ କହିଦେଉଛି ଆପଣମାନେ ବି କହିବେ ଆପଣଙ୍କ ପଟେ କ'ଣ କୁହାଯାଏ ଏଇଟାକୁ ଆକ୍ଚୁଆଲି ଆମର ସାଲମା କୁହାଯାଏ ଏଇଟା ପାଚି ଯାଇଥିଲା ସାଲମାଟା ତ ମୁଁ ତାକୁ ଦଳିକି ଭାତରେ ଖାଇବି ବୋଲି ଆଣିଲି ସାଲମା ଇଏ ଅଛି ମାଛ ତରକାରୀ ମାଛ ଝୋଳ ଅଛି ଆଉ ଇଏ ମୋ ଭାତ ଚାଲନ୍ତୁ ଖାଇବା ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି